ଗଞ୍ଜାମ କୋଦଲା ଥାନା ଭୂତ ସରସିଂହଠାରେ କାର୍ଯ୍ୟରତ ବିଦ୍ୟୁତ୍ କର୍ମଚାରୀଙ୍କ ମୃତ୍ୟୁ ଘଟଣା। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ମୁଖ୍ୟ ରାସ୍ତା ଅବରୋଧ। ମୃତ୍ୟୁର 24 ଘଣ୍ଟା ପରେ ବି ଟାଟା ପାୱାରର ନାହିଁ ଦେଖା। ଘଟଣାସ୍ଥଳରେ କୋଦଲା ପୋଲିସର ଲୋକଙ୍କୁ ବୁଝାସୁଝା। ବାରିପଦା ପିଆରଏମ୍ ହସ୍ପିଟାଲ ଛାତରୁ କଂକ୍ରିଟ୍ ଅତଡ଼ା ଖସିବା ଘଟଣା। ପାଞ୍ଚ ଦିନ ପରେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଚକ୍ରଧର ସିଂହଙ୍କ ମୃତ୍ୟୁ। ଶବ ରଖି ପୋଡ଼ା ଅସ୍ତିଆ ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକେ। ଉଠିଲା ପ୍ରଶ୍ନ, ଚକ୍ରଧରଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ପତ୍ନୀ ବିଦ୍ୟାଭାରତୀଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ। ଏଡିଜି କହିଲେ ବିଦ୍ୟାଭାରତୀ କରିଥିଲେ ଅବହେଳା, ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ପାରଳାଖେମୁଣ୍ଡି ପହଞ୍ଚି ଚାର୍ଜସିଟ୍ ଦାଖଲ କଲେ ଡିଏସ୍ପି ଜ୍ଞାନରଞ୍ଜନ। ପୁଣି ଭୟଙ୍କର ବିସ୍ଫୋରଣରେ ଥରି ଉଠିଲା ଆଫଗାନିସ୍ତାନ। ଆତଙ୍କବାଦୀଙ୍କ ଆକ୍ରମଣରେ ରକ୍ତ ରଞ୍ଜିତ ହେଲା ମସ୍ଜିଦ୍। ଶହେରୁ ଅଧିକ ଶ୍ରଦ୍ଧାଳୁ ମୃତ୍ୟୁବରଣ କରିଥିବା ଆଶଙ୍କା। ବିସ୍ଫୋରଣ ପଛରେ ଆଇଏସ୍ ଖୋରାସାନ ଗୋଷ୍ଠୀର ହାତ ଥିବା ସନ୍ଦେହ। ଜାମ୍ମୁ କାଶ୍ମୀରରେ ଅଣମୁସଲମାନଙ୍କ ଉପରେ ବଢ଼ୁଛି ହିଂସା। ଘାଟିରେ 370 ଉଚ୍ଛେଦ ଓ କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା ପରେ ହିନ୍ଦୁଙ୍କୁ ଟାର୍ଗେଟ୍। ଶାନ୍ତ ଥିବା ଘାଟିରେ ପୁଣି ଅଶାନ୍ତ। ଆତଙ୍କବାଦୀଙ୍କ ଆକ୍ରମଣ ପଛରେ କେବଳ ପାକିସ୍ତାନର ପ୍ଲାନ୍ ନା ଆଉ କିଛି? ଆରୟନଙ୍କ ଜାମିନ ଖାରଜ। ଡ୍ରଗ୍ସ ମାମଲାରେ ଆରୟନ ଖାନଙ୍କ ବଢ଼ିଲା ଅଡ଼ୁଆ। ଶାହରୁଖ ଖାନଙ୍କ ପୁଅ ଆରୟନଙ୍କ ଜାମିନ ଆବେଦନ ଖାରଜ କଲେ କୋର୍ଟ। ରହିବେ ବିଚାର ବିଭାଗୀୟ ହାଜତରେ। ଏବଂ ସମ୍ବିଧାନରେ ଅହିଂସା, ରାଜରାସ୍ତାରେ ହିଂସା। ଜାମିନ ଖାରଜ ପରେ ଗିରଫ ହେଲେ ବାହୁବଳୀ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ପ୍ରଶାନ୍ତଙ୍କ ନାଁ ଥିଲା ଦଳିତ ବିଜେପି ନେତାଙ୍କୁ ମାଡ଼ ମାରିବା ଭଳି ସାଂଘାତିକ ଅଭିଯୋଗ। ଲାଗିଥିଲା ସଙ୍ଗୀନ ଦଫା।